ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #Namita.Piyushରେ। ଫ୍ରେଣ୍ଡସ୍, ମୁଁ ଆଜି ରଜ ସ୍ପେଶାଲ୍ ପୋଡ଼ପିଠା, ବିରି ଚାଉଳ ପୋଡ଼ପିଠା ବନେଇଛି। ଆପଣମାନେ ବହୁତ ପୋଡ଼ପିଠା ଖାଇଥିବେ, ବନେଇ ବି ମଧ୍ୟ ଥିବେ। ମୋ ପରି ଏଇପରି ଥରେ ବନେଇକି ଦେଖନ୍ତୁ। ବହୁତ ହି ଟେଷ୍ଟ, ବହୁତ ହି ସ୍ପଞ୍ଜି। ଦେଖିବାକୁ ଯେତିକି ସୁନ୍ଦର, ସେତେ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥିଲା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ଏଇ ରଜରେ ମୋ ପରି ଗୋଟେ ପୋଡ଼ପିଠା, ଏହିପରି ପୋଡ଼ପିଠା ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ, ମୁଁ କିପରି ପୋଡ଼ପିଠା ବନେଇଛି ଦେଖିବା। ପ୍ରଥମେ ମୁଁ ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ବିରି ଆଉ ଗୋଟେ ଗ୍ଲାସ୍ ଚାଉଳକୁ 7-8 ଘଣ୍ଟା ପାଇଁ ଭିଜେଇ ଦେଇଥିଲି ପାଣିରେ। ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାଥିରେ ଅଳ୍ପ ପାଣି, 3-4 ଚାମଚ ପାଣି ଦେଇଛି। ବ୍ୟାଟରଟିକୁ ଭଲସେ ଫାଇନରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପାଣି କଲେ ବ୍ୟାଟର ପାଣିଆ ହେଇଯିବ, ବହୁତ ଟାଇମ୍ ବି ଲାଗିବ ଆମକୁ ପିଠା, ପୋଡ଼ ପିଠା ବନେଇବା ପାଇଁ। ତାକୁ ଭଲ ଭାବରେ ମୁଁ ଟିକେ ଫେଣ୍ଟି ଦେଉଛି। ଫେଣ୍ଟିକି 2-3 ଘଣ୍ଟା ପାଇଁ ରଖିଦେଉଛି। ବେଶୀ ସମୟ ରଖିଲେ ଖଟା ହେଇଯିବ, ଖରାଦିନ। ଚାଲନ୍ତୁ, ମୁଁ ତା ପାଇଁ କ'ଣ ପ୍ରିପେୟାର କରିଛି ପିଠା, ପୋଡ଼ ପିଠା ପାଇଁ। ମୁଁ ନଡ଼ିଆ କୋରା ଫାଳେ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ପାନମଧୁରୀ ଗୋଟେ ଚାମଚ, ଗୁଡ଼ ଗ୍ରେଟ୍ କରିକି ରଖିଛି, ଅଦା ଆଉ ନଡ଼ିଆ, ଏମିତି ଲମ୍ବା ଲମ୍ବା ସାଇଜ୍ର କିଛି ନଡ଼ିଆ କାଟିକି ରଖିଛି ଡେକୋରେଟ୍ କରିବା ପାଇଁ। ଚାଲନ୍ତୁ, ଘୋଡ଼ା କାଢ଼ିକି ଆଣକୁ ଏବେ ରେଡ଼ି କରିବା। ତା ଦେହରେ ଆମେ ଗୋଟେ ଚାମଚ ଲୁଣ ମୁଁ ପକାଇଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ ଯେତିକି। ଭଲ ଭାବରେ ଲୁଣକୁ ମିକ୍ସ କରିଦେବା। ଏବେ ବର୍ତ୍ତମାନ ଲୁଣ ମିକ୍ସ କଲା ପରେ ଏବେ ଗୁଡ଼, ଗୁଡ଼ ଯେତିକି ଗୁଡ଼ ରଖିଥିଲି ତାକୁ ପକାଇ ଦେଇ ଭଲ ଭାବରେ ମିକ୍ସ କରିଦେବା। ଗୁଡ଼କୁ ଭଲ ଭାବରେ ମିକ୍ସ ନ କଲେ ସେ ଗୋଟେ ଗୋଟେ ଜାଗାରେ ଟାଣ ହେଇକି, ବିଣ୍ଡା ହେଇକି ରହିଥାଏ, ରହିଯାଏ ପିଠାରେ। ଭଲସେ ମିକ୍ସ କରିଦେବା। ଭଲସେ ଗୁଡ଼ ମିକ୍ସ କଲା ପରେ ମୁଁ ଏବେ ଗୋଟେ ଚାମଚ ଘିଅ ପକାଉଛି। ଘିଅ ଗୋଟେ ଚାମଚ ଦେଉଛି, ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଏବେ ଏବେ ଯାହା କଟା ନଡ଼ିଆ, ଅଦା ଗ୍ରେଟ୍ କରି ରଖିଥିଲି, ଯାହା ସବୁ ରଖିଥିଲି, ପାନମଧୁରୀ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେବା ତାକୁ, ଭଲସେ ଫେଣ୍ଟି ଦେବା। ମିକ୍ସ କରିଦେଲେ। ଏବେ ବର୍ତ୍ତମାନ ଆମେ ଗୋଟେ କେକ୍ ଟିନ୍ ନେଇଛି ମୁଁ। ଆପଣ ଚାହିଁଲେ ସିଲଭରର ଗୋଟେ କୌଣସି ଗୋଟେ ଜାଗା ନେଇପାରିବେ। ତା ଦେହରେ ମୁଁ ଟିକେ ଘିଅ ସ୍ପ୍ରେଡ଼ କରିଦେଉଛି ଚାରିଆଡ଼େ। ତା ଦେହରେ ମୁଁ ୱାଟର୍ ପେପର୍ ନ ଦେଇ ଏବେ ମୁଁ କଦଳୀକୁ ପତ୍ରକୁ କାଟିକି ଏବେ ଚାରିକର ଏମିତି ଦେଇଦେଉଛି। କଦଳୀ ପତ୍ରଟାକୁ ଟିକେ ଗରମ କରିଦେଲେ ସିଏ ସଫ୍ଟ ହେଇଯାଏ, ତ କାଟିବାକୁ ସୁବିଧା ହୁଏ। ନହେଲେ ଆପଣ ସେମିତି ଆଣିକି କଲେ ଫାଟିଯାଏ। ଏମିତି କଲେ, ଟିକେ ଗରମ କରିଦେବେ, ତାହେଲେ ସେ ନରମ ହେଇଯାଏ, କାଟିବାକୁ ବି ସୁବିଧା ହେବ। ମୁଁ ଚାରିକର ଏମିତି ସାଇଜ୍ରେ ଦେଇଦେଲି। ଭଲସେ ସବୁ ଚାରିକର ଦେଇଦେବା। ଏବେ ମୁଁ ତା ଉପରେ ଗୋଟେ ଚାମଚ ଘିଅ ସ୍ପ୍ରେଡ଼ କରିଦେବି। ତା ସ୍ପ୍ରେଡ଼ କରିଦେଲି। ଏବେ ବର୍ତ୍ତମାନ ମୁଁ ତାକୁ ଯେଉଁ ରଖିଥିଲି ବ୍ୟାଟର୍, ତାକୁ ଓଜାଡ଼ି ଦେଉଛି। ଧୀରେ ଧୀରେ ସବୁ ବ୍ୟାଟର୍କୁ ଓଜାଡ଼ି ଦେଇକି, ଓଜାଡ଼ି ଦେବା। ତା ଦେହରେ ତାକୁ ଟିକେ ଏମିତି ଧୀରେ ସେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଇ ଏବେ ଡେକୋରେଟ୍ କରିବା ପାଇଁ ନଡ଼ିଆ ଯେଉଁ କାଟିକି ଲମ୍ବା ଲମ୍ବା ରଖିଥିଲି, ତାକୁ ଏବେ ଆମେ ସାଇଜ୍ରେ ରଖିଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେପରି ରଖିପାରିବେ। ମୁଁ ଏପରି ରଖିଦେଇଛି ନଡ଼ିଆ। ତା ସହିତ ଚେରି କିଛିଟା ମୁଁ ସାଇଜ୍ କରିକି ରଖିଦେଉଛି ସୁନ୍ଦର ଦିଶିବା ପାଇଁ। ଏମିତି ଆପଣ ଯେମିତି ଚାହିଁବେ ସଜେଇକି ରଖିପାରିବେ। ଏବେ ଆମର ପୋଡ଼ ପିଠା ପାଇଁ ଏବେ ରେଡ଼ି। ଏବେ ଗୋଟେ ଚାମଚ ଘିଅ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଏବେ ମୁଁ କଢ଼େଇରେ ଲୁଣ ପକାଇକି, ଲୁଣ ମୁଁ 2-3 ଥର ଆକୁ ୟୁଜ୍ କରିସାରିଛି। ତାକୁ ଟିକେ ତାତିଗଲା ପରେ ମୁଁ ଗୋଟେ, ଆପଣ ଷ୍ଟାଣ୍ଡ ଚାହିଁଲେ ରଖିପାରିବେ, ଗୋଟେ ପ୍ଲେଟ୍ଟେ, ଛୋଟ ପ୍ଲେଟ୍ଟେ ରଖିପାରିବେ, ନହେଲେ ପ୍ଲେନ୍ ବି ସେମିତି ଲୁଣ ଉପରେ ବି ଥୋଇପାରିବେ। ତାପରେ ଗୋଟେ ବଡ଼ କଭର୍ କଲା ଭଳିଆ ସେ କଢ଼େଇକୁ ଗୋଟେ ଢାଙ୍କୁଣୀଟେ ଏମିତି ଘୋଡ଼େଇ ଦେଲି। ତାକୁ ଘଣ୍ଟେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ପରେ ମୁଁ ଚେକ୍ କଲି, ଟିକେ ଟିକେ ଲାଗିଲା ଯେମିତି ଭିତରେ କଞ୍ଚା ଅଛି। ଦେଖନ୍ତୁ, ମୋ ଟୁଥପିକ୍ରେ ଟିକେ ଟିକେ ଲାଗୁଛି। ମୁଁ ସେଥିପାଇଁ ଆଉ 15 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏବେ ଦେଖନ୍ତୁ, ଆଉ ଥରେ ଚେକ୍ କରିଛି, ଏବେ ଟୁଥପିକ୍ରେ କିଛି ଲାଗିନି। ତାମାନେ ଆମର ପିଠା ରେଡ଼ି ହେଇଗଲାଣି। ଏବେ ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଡିମୋଲ୍ଡ କରିଦେଇକି ପିଠାଟିକୁ କାଢ଼ିବା, ଦେଖିବା। ଦେଖନ୍ତୁ, ପୋଡ଼ ପିଠା ଆମର ରେଡ଼ି। କେତେ ସୁନ୍ଦର ଦିଶୁଛି। ତା ସାଇଡ଼ରୁ କଦଳୀ ପତ୍ର କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପିଠା। ପିଠାଟି ଆମର ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏଇ ରଜରେ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ।